ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ବାଣୀ, ଭାଗ 1, ତରୁଣ ନରେନ୍ଦ୍ର। ଥରେ ଜଣେ ଯୁବକ କଲିକତାର ରାସ୍ତାରେ ଯାଉଥିଲେ। ହଠାତ୍ ଅଳ୍ପ ଦୂରରେ ସେ ଉଚ୍ଚ କୋଳାହଳ ଶୁଣିବାକୁ ପାଇଲେ। କଣ ହେଲା? ସେ ଦେଖିଲେ ଗୋଟେ ଘୋଡ଼ା ଗାଡ଼ି ରାସ୍ତା ଉପରେ ଖୁବ୍ ଜୋରରେ ଛୁଟିଛି। ହୁଏତ କୌଣସି କାରଣରୁ ଡରିଯାଇ ଘୋଡ଼ାଟି ତାର ସମସ୍ତ ଶକ୍ତି ପ୍ରୟୋଗ କରି ଗାଡ଼ିଟିକୁ ଟାଣି ଜୋରରେ ଦୌଡୁଛି। ଜଣେ ମହିଳା ସେଇ ଘୋଡ଼ା ଗାଡ଼ିରେ ବସିଥିଲେ ଏବଂ ସେ ଖୁବ୍ ଡରି ଯାଇଥିଲେ। ସେ ଅତି ଆତଙ୍କିତ ଅବସ୍ଥାରେ ଥିଲେ, କାରଣ ଯେକୌଣସି ମୁହୂର୍ତ୍ତରେ ଗାଡ଼ିଟି ଓଲଟି ପଡ଼ିବାର ସମ୍ଭାବନା ଥିଲା। କେହି ଜଣେ ହେଲେ ସେ ମହିଳାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନଥିଲେ। ସେହି ଯୁବକ ଜଣକ କଣ ଘଟିବାକୁ ଯାଉଛି ତାହା ବୁଝିପାରିଲେ। ସେ ଖୁବ୍ ସାହସୀ ଥିଲେ। ଯେତେବେଳେ ଘୋଡ଼ାଟି ତାଙ୍କ ପାଖକୁ ଆସିଲା, ସେତେବେଳେ ସେ ନିଜ ଜୀବନକୁ ପାଣି ଛଡ଼ାଇ ସେହି ଘୋଡ଼ା ପାଖକୁ ଦୌଡ଼ିଗଲେ ଓ ତାର ଲଗାମକୁ ଟାଣି ଧରି ଅଟକାଇ ଦେଲେ। ସେହି ମହିଳାଙ୍କର ଜୀବନ ରକ୍ଷା ପାଇଗଲା ଏବଂ ସେ ଉକ୍ତ ଯୁବକକୁ କୃତଜ୍ଞତା ଜଣାଇଲେ। କିଏ ସେ ଯୁବକ? ସେତେବେଳେ ସେ ନରେନ୍ଦ୍ରନାଥ ନାମରେ ପରିଚିତ ଥିଲେ, କିନ୍ତୁ ପରେ ସେ ସ୍ୱାମୀ ବିବେକାନନ୍ଦ ନାମରେ ପ୍ରସିଦ୍ଧ ହେଲେ। ତାଙ୍କର ଜନ୍ମ କଲିକତାର ସିମଳାପଲ୍ଲୀସ୍ଥ ପ୍ରସିଦ୍ଧ ଦତ୍ତ ପରିବାରରେ। ତାଙ୍କର ପିତା ବିଶ୍ୱନାଥ ଦତ୍ତ ଜଣେ ଆଟର୍ଣ୍ଣି ଥିଲେ। ବିଶ୍ୱନାଥ ଦତ୍ତଙ୍କର ବହୁ ବିଷୟରେ ଅଗାଧ ଜ୍ଞାନ ଥିଲା ଏବଂ ସେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହେଉଥିଲେ। ବିଶ୍ୱନାଥ ଦତ୍ତଙ୍କର ପତ୍ନୀଙ୍କର ନାମ ଭୁବନେଶ୍ୱରୀ ଦେବୀ। ତାଙ୍କ ପତ୍ନୀଙ୍କର ଚେହେରା ଓ ଆଚାର ବ୍ୟବହାର ରାଜକୀୟ ଥିଲା। ସମସ୍ତେ ତାଙ୍କୁ ଭଲ ପାଉଥିଲେ ଓ ସମ୍ମାନ ଦେଖାଉଥିଲେ। 1863 ମସିହା ଜାନୁଆରୀ 12 ତାରିଖ ଦିନ ସେମାନଙ୍କର ପ୍ରଥମ ପୁତ୍ର ଜନ୍ମଗ୍ରହଣ କରିଥିଲେ। ସେମାନେ ତାଙ୍କର ନାମ ଦେଇଥିଲେ ନରେନ୍ଦ୍ରନାଥ। ନରେନ୍ଦ୍ର ଭାରି ଦୁଷ୍ଟ ଥିଲେ ଏବଂ ବେଳେବେଳେ ଭୁବନେଶ୍ୱରୀ ଦେବୀଙ୍କ ପକ୍ଷରେ ତାଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡୁଥିଲା। କିନ୍ତୁ ସେ ଏହା ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ନରେନ୍ଦ୍ର ଯେତେବେଳେ ଖୁବ୍ ଚଞ୍ଚଳ ହୋଇଯାଉଥିଲେ, ସେତେବେଳେ ଯଦି ତାଙ୍କ ମୁଣ୍ଡରେ ଥଣ୍ଡା ପାଣି ଢଳା ହେଉଥିଲା ଏବଂ ତାଙ୍କ କାନରେ ଶିବ ଶିବ କୁହାଯାଉଥିଲା, ତେବେ ସେ ପୁରା ଶାନ୍ତ ହୋଇଯାଉଥିଲେ। ସେଥିପାଇଁ ବେଳେବେଳେ ତାଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହା ହିଁ ଏକମାତ୍ର ଉପାୟ ଥିଲା। ବାଳକ ନରେନ୍ଦ୍ର ନିଜ ମାଙ୍କ ନିକଟରୁ ଅନେକ କଥା ଶିଖୁଥିଲେ। ତାଙ୍କ ମା ତାଙ୍କୁ ମହାଭାରତ ଓ ରାମାୟଣରୁ ଅନେକ କାହାଣୀ ଶୁଣାଉଥିଲେ। ଶ୍ରୀ ରାମଚନ୍ଦ୍ରଙ୍କ କଥା ନରେନ୍ଦ୍ରକୁ ଖୁବ୍ ଭଲ ଲାଗୁଥିଲା। ମାଟିରେ ତିଆରି ରାମ ଓ ସୀତାଙ୍କର ଯୁଗଳ ମୂର୍ତ୍ତି କିଣି ସେ ତାଙ୍କୁ ଫୁଲ ଦେଇ ପୂଜା କରୁଥିଲେ। ରାମାୟଣ ପାଠ ଶୁଣିବାକୁ ସେ ଭଲ ପାଉଥିଲେ। ହନୁମାନଙ୍କୁ ଦର୍ଶନ କରିବେ ବୋଲି ଥରେ ନରେନ୍ଦ୍ର ଗୋଟିଏ କଦଳୀ ବଗିଚାରେ ଅନେକ ସମୟ ଧରି ବସି ରହିଥିଲେ, କାରଣ ସେ ଶୁଣିଥିଲେ ଯେ ଶ୍ରୀରାମଙ୍କର ଏହି ବୀରଭକ୍ତ ଏଭଳି ସ୍ଥାନକୁ ଖୁବ୍ ଭଲ ପାଆନ୍ତି। ନରେନ୍ଦ୍ରକୁ ଧ୍ୟାନ ଖେଳ ବହୁତ ଭଲ ଲାଗୁଥିଲା। ସେ ତାଙ୍କର ଜଣେ ସାଙ୍ଗକୁ ନିରଳ ସ୍ଥାନକୁ ନେଇଯାଉଥିଲେ ଓ ସେଠାରେ ସେମାନେ ସୀତାରାମ ବା ଶିବ ମୂର୍ତ୍ତି ରଖି ମୂର୍ତ୍ତି ଆଗରେ ବସି ଯାଉଥିଲେ। ତାପରେ ବନ୍ଧୁମାନଙ୍କ ସହ ନରେନ୍ଦ୍ର ଧ୍ୟାନରେ ବସୁଥିଲେ। ଭଗବାନଙ୍କ ଚିନ୍ତାରେ ସେ ନିଜକୁ ଏପରି ହଜାଇ ଦେଉଥିଲେ ଯେ କିଛି ସମୟ ପାଇଁ ତାଙ୍କ ପାଖରେ ଘଟୁଥିବା କୌଣସି ଘଟଣାକୁ ଜାଣିପାରୁନଥିଲେ କିମ୍ବା ଅନୁଭବ କରିପାରୁନଥିଲେ। ଥରେ ଗୋଟିଏ ନାଗ ସାପ ତାଙ୍କ ପାଖକୁ ଆସି ଫଣା ଟେକି ରହିଲା। ଅନ୍ୟ ବାଳକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଲେ, କିନ୍ତୁ ନରେନ୍ଦ୍ର ଯେପରି ବସିଥିଲେ ସେହିପରି ବସି ରହିଲେ। ସେହି ବାଳକମାନେ ନରେନ୍ଦ୍ରକୁ ପାଟି କରି ଡାକିଲେ, କିନ୍ତୁ ନରେନ୍ଦ୍ର କିଛି ଶୁଣିପାରିଲେ ନାହିଁ କି ଧ୍ୟାନରୁ ଉଠିଲେ ନାହିଁ। ପରେ ଯେତେବେଳେ ତାଙ୍କର ବାପା ମା ତାଙ୍କୁ ପଚାରିଲେ ସେ କାହିଁକି ସେଠାରୁ ପଳାଇ ଆସିଲେ ନାହିଁ, ସେତେବେଳେ ନରେନ୍ଦ୍ର କହିଲେ, "ମୁଁ ସାପ ବିଷୟରେ କିଛି ଜାଣିପାରି ନାହିଁ। ମୁଁ ବହୁତ ଆନନ୍ଦରେ ଥିଲି।" ଯେତେବେଳେ କୌଣସି ସାଧୁ ତାଙ୍କ ଘରକୁ ଆସୁଥିଲେ, ନରେନ୍ଦ୍ର ଖୁବ୍ ଖୁସି ହେଇଯାଉଥିଲେ। ବେଳେବେଳେ ସେ ବହୁତ ମୂଲ୍ୟବାନ ପଦାର୍ଥ ସେମାନଙ୍କୁ ଦେଇ ଦେଉଥିଲେ। ଥରେ ସେ ପିନ୍ଧିଥିବା ନୂଆ ଲୁଗାଟିକୁ ମଧ୍ୟ ଜଣେ ସାଧୁକୁ ଦେଇଦେଲେ। ଏହି ଘଟଣା ପରେ ଯଦି କେବେ କୌଣସି ସାଧୁ ତାଙ୍କ ଘରକୁ ଆସୁଥିଲେ, ସେତେବେଳେ ନରେନ୍ଦ୍ରକୁ ଗୋଟିଏ କୋଠରୀରେ ବନ୍ଦ କରି ରଖା ଦିଆଯାଉଥିଲା। ନରେନ୍ଦ୍ର ସାଧୁଙ୍କୁ ଦେଖିବା ମାତ୍ରେ ଝରକା ବାଟରେ ସେମାନଙ୍କ ପାଖକୁ ଜିନିଷ ଫୋପାଡ଼ି ଦେଉଥିଲେ। ସେ ବେଳେବେଳେ କହୁଥିଲେ ଯେ ସେ ମଧ୍ୟ ନିଜେ ସାଧୁ ହୋଇଯିବେ। ପୂର୍ବରୁ କୁହାଯାଇଛି, ନରେନ୍ଦ୍ରଙ୍କ ପିତା ଜଣେ ଆଟର୍ଣ୍ଣି ଥିଲେ। ତାଙ୍କୁ ଦେଖା କରିବାକୁ ଅନେକ ଲୋକ ଆସୁଥିଲେ। ସେ ସେମାନଙ୍କୁ ଆଦର ଯତ୍ନ କରୁଥିଲେ ଓ ହୁକ୍କା ପିଇବାକୁ ଦେଉଥିଲେ। ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୁକ୍କାର ବ୍ୟବସ୍ଥା ଥିଲା। ମୁସଲମାନ ମାନଙ୍କ ପାଇଁ ମଧ୍ୟ ଅଲଗା ହୁକ୍କା ରହିଥିଲା। ଏପରି ଜାତିଭେଦ ନରେନ୍ଦ୍ରକୁ ଭାରି ରହସ୍ୟମୟ ବୋଧ ହେଉଥିଲା। ଗୋଟିଏ ଜାତିର ଲୋକଙ୍କ ସହିତ କାହିଁକି ଅନ୍ୟ ଜାତିର ଲୋକଙ୍କୁ ଏକାଠି ଖାଇବାକୁ ଦିଆଯାଏ ନାହିଁ? କାହିଁକି ସେଠାରେ ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୁକ୍କାର ବ୍ୟବସ୍ଥା କରାଯାଇଛି? ଯଦି ସେ ସବୁ ହୁକ୍କାରୁ ଧୂମପାନ କରିବେ, ତେବେ କଣ ହେବ? ବିସ୍ଫୋରଣ ଘଟିବ? ଛାତ କଣ ତଳେ ପଡ଼ିଯିବ? ନରେନ୍ଦ୍ର ନିଜେ ଏ ବିଷୟରେ ପରୀକ୍ଷା କରି ଜାଣିବା ପାଇଁ ଠିକ କଲେ। ସେ ଗୋଟି ଗୋଟି କରି ସବୁ ହୁକ୍କାରୁ ଟାଣିଲେ, କିନ୍ତୁ କିଛି ହେଲା ନାହିଁ। ସେତେବେଳେ ତାଙ୍କ ବାପା ସେଇ କୋଠରୀ ମଧ୍ୟକୁ ପ୍ରବେଶ କଲେ ଓ ସେ କଣ କରୁଛନ୍ତି ବୋଲି ପଚାରିଲେ। ନରେନ୍ଦ୍ର କହିଲେ, "ବାପା, ମୁଁ ଦେଖୁଥିଲି ଯେ ମୁଁ ଯଦି ଏଇ ଜାତିଭେଦକୁ ନ ମାନେ, ତାହେଲେ କଣ ହେବ?" ତାଙ୍କ ପିତା ଜୋରରେ ହସି ଅଧ୍ୟୟନ କକ୍ଷକୁ ଚାଲିଗଲେ। ଧନ୍ୟବାଦ।